Friends, welcome to our new vlog. ତ ଏବେ ଆମ ମାନସୀ ବୋଉ ଖାଇନଥିଲା ହେଲେ କ'ଣ? ଶୁଖିଲା ଖାଇବା କିଛି ଭଲ ଲାଗୁନି। ଶୁଖିଲା ପଖାଳ କରା ରହିଲ। ପଖାଳ ଖାଇବୁ। ପଖାଳ ଦେ। ସେ ଡାଲି ଥାଉ, ଗରମ କଲା ରାତି ଦେଇଦେବା। ହଁ। ହେଲେ ବୋଉ ସେତେବେଳେ ଖାଇନଥିଲା, ଏବେ ଖାଇବ। ଆଉ ବୋଉ ପାଇଁ କ'ଣ କରୁଛ ଏ ଦେବୀ ମାନସୀ? ଏ କିରଣ ପାଇଁ ଅଣ୍ଡା ଆମଲେଟ୍ ବସିବ, ସେଥିପାଇଁ ହେଲେ ତା ପାଇଁ ଖାଲି ଅଣ୍ଡା ଆମଲେଟ୍ ଖାଇବ। ଏ ହସୁଛନ୍ତି, ମୋ ଭିଡ଼ିଓ ଭଲ ହଉନି, ହେଲେ କମ୍ ଅଛି, ହେଲେ ମୋ ଭିଡ଼ିଓ ଅଛି ଜାଣେ। କଲା ଅଣ୍ଡା ଆମଲେଟ୍ ଟାକର ମକର ଟାକର ମକର ହେଇକି ଫୁଟୁଛି। ଆଉ ମାନସିକ ଅଣ୍ଡା ଆମଲେଟ୍ କରିଲା ଆସୁଛି, ଏଇଟା ସମସ୍ତେ ଜାଣିଛନ୍ତି। ଅଣ୍ଡା ଆମଲେଟ୍ କଷ୍ଟ। କଷ୍ଟ। ତମେ ଦେଖି ଭଜା। ଭଜା କାଇଁ? ହୁଁ, ନେ ଭଜା ନେ। ତୁ ତ ଅଣ୍ଡା ଆମଲେଟ୍ ଖାଉନୁ? ତୁ ଖାଉନୁ? ହେଲା, କୁଆଡ଼େ କ୍ରେଡ଼ିଟ୍ ମୁଁ ନେଇଛି, ତାଙ୍କେ ନିଜେ ତା ସେ କାଟିଦେଲେ। ଏଇଟା କାହା ପାଇଁ ନେଉଛ? କିରଣ, କିରଣ, କିରଣ। ଖାଇଥିଲା, ଭୋକ ଲାଗୁଛି। ଆଉ ଅଣ୍ଡା ଆମଲେଟ୍ କେମିତି ଲାଗିଲା ସେ କହିବ ଏବେ। मैं भी जानता कि मेरे डिपार्टमेंट में कौन है जो उन लोगों से मिला हुआ है। ଆମଲେଟ୍ ସବୁ ଠିକ୍ ଠାକ୍ ହେଇଛି, ହେଲେ କିରଣ ଆମର କହୁଛନ୍ତି। ଆଉ ବର୍ତ୍ତମାନ ଏବେ ପେଟ ଫୁଲ୍ ହେଲା ନା କ'ଣ? ଦେଇଦିଅ, ଦେଇଦିଅ। ବହୁତ ଚିତ୍ର କରିଥିଲା। ଏଇଟା କ'ଣ କହୁଛନ୍ତି? ବହି ଷ୍ଟାଣ୍ଡ। ବହି ଷ୍ଟାଣ୍ଡ ଭିତରେ ବହିରେ ରହିଗଲେ। ବହୁତ ଚିତ୍ର କରିଥିଲା। ଏଇଟା ମୁଁ ଚିତ୍ର କରିଥିଲି। ଗୀତା ଷ୍ଟାଣ୍ଡ। ଗୀତା ବହି। ଗୀତା ବହି, ଭାଗବତ ବହି ଷ୍ଟାଣ୍ଡ ରଖିବା ପାଇଁ ଏଇଠି କରାହେଇଥିଲା ଯେ ଏଇଟା ବୋଉର, ଏଇଟା ମୋର। ଯେ ବୋଉ କହିଲା କି ଯେତେ ମାର୍କ ଦେଉଛୁ ଦେ, କିରଣ, କିରଣ ମାର୍କ ଦେଉଛି ସେଥିରେ। କିରଣ ଏଇଟା ଆମର, ଏଇଟା କିରଣ। କିରଣ ହେଉଛି ଆମର ଜର୍ଜ, ଆଉ ବୋଉ ଆଉ ମୁଁ ହେଉଛି ଆର୍ଟିଷ୍ଟ କରିଥିଲି। ଯେ କିରଣ, ବୋଉକୁ ମିଳିଲା 10ରୁ 5, ମୋତେ ମିଳିଲା 10ରୁ 7। ମୁଁ ସେଟା କେମିତି କରିଥିଲି ଦେଖି ସେତେବେଳେ ଉଠେଇ ପାରିନଥିଲି। ସେ କହିଲା କି ତୁ ଯେତେ ଦେଲେ ହେଲେ ମୁଁ ଖୁସି, ସଚୋଟ ହେଇ। ମାତ୍ର ରାଗିକିରି ଅଛି କିରଣ ଉପରେ। କ'ଣ କହିବାକୁ ଚାହୁଁଛ? କ'ଣ ଏଥିରେ ଠିକ୍ କାହାର, ଭୁଲ କାହାର? ଏଇଟା ମୁହଁ ମୁହଁ ଦେଖା ବେପାର। ଆଁ? ଏଇଟା ମୁହଁ ଦେଖା ବେପାର। ଏଇଟା ତୋର, ତୁ ଭାବୁଛୁ ଏଇଟା ତୋର ବହି ଷ୍ଟାଣ୍ଡଟା ଠିକ୍ ହେଇଛି? ହାଁ? ଟିକେ ଅଡୁଆ ଲାଗୁଛି ଆଉ। ତାହେଲେ କ'ଣ ହେଇଛି? ଏବେ ପଟ୍ଟା ଚିତ୍ର କରାହେଇଛି। ପଟ୍ଟା ଚିତ୍ରରେ ବୋଉ ଆଉ ମୁଁ ଅଛି। ସେ ଭିତରେ କିଏ ଭଲ କରୁଛି, ଆମ ମାନସୀ ଦେବୀ ଏବେ ମାର୍କ ଦେବେ। ଜଜ୍ ହେଇଛନ୍ତି। ସେତେବେଳେ କିରଣ ଥିଲେ, ଏବେ ମାନସୀ ଦେବୀ ଜଜ୍ ହେଇଛନ୍ତି। ଦେଖିବା କାହାକୁ କେତେ ମାର୍କ ମିଳୁଛି। ଏ ପଟ୍ଟା ଅଛି, ମାତ୍ର ଆମ ପାଖରେ ନାହିଁ ହେଲା, ସେଥିପାଇଁ 6, ଇଏ 5। ଜାଣିକିରି, ଏଇଟା ଜାଣିକିରି ହେଲା। ଇନ୍ତି ଏଇଟା ସତ ସତରେ ତମେ ମାର୍କ କରିଦେଲ ଯେ ସତରେ। ଓ ବୋଉକୁ କହିଲେ ହେଲେ ବୋଉ ମାର୍କ ସିଏ ନିଜେ କରୁଛି, ସିଏ ନିଜେ ଦବ ଅଧିକ ମାର୍କ। ତମେ ଯୋଉ ଏମିତି ଜାଣିକି ମାର୍କ ଯାହା ଦଉଛ। ହଁ। ଏ ପଟ୍ଟା ତ ମୁଁ ଦେଖି ଦେଖିନ? ଏଇଟା ହଉଛି ପିଲାଦିନର, ଏଇଟା ଅଧିକ ସ୍ମୃତି ପଟ୍ଟା ଏଇଟା ହେଲା। ମୋର ହଁ। ପାଖରେ ନାହିଁ। ତମ ପାଖ କରୁଛି, ତୁ ସେଇଟା କରୁଛୁ ବୋଲି ମୋର ତୁ ଜମାରୁ କହିନି। ଅଡ଼ି ତୁ ଆଗରୁ କହିଛୁ, ନହେଲେ ତ ତାଙ୍କେ ଜାଣି ନ କହିଲେ ହେଲେ ତାଙ୍କେ ଜାଣିକି ଦେଇଛନ୍ତି ହେଲା ମାର୍କ ସେମିତି ହେଲା। ଦେଖିକି ଜାଣିଥିବ, କହିପାରିବି। ଅକ୍ଷର ଦେଖିଦେଲେ ଜାଣିଦେଲେ ଏଇଟା ତୁ ଦେଇଛୁ ସେଥିପାଇଁ। କଥା ଆଉ ମାତ୍ର ମୁଁ କହିନି ଯେ ଏଇଟା ମୁଁ। ଏଇଟା ଘୋର ଅନ୍ୟାୟ କରିଦେଲେ ମାନସୀ ଦେବୀ, ରହିଲା ସେ ପଟ୍ଟା ଆଣିଥିଲେ। ପ୍ରତିଶୋଧ। ତାପରେ ଯାଇକି ସେ ମୋ ପଟ୍ଟା ଏବେ ମିଳୁନି, ମାତ୍ର ଆଗର ସେଇଟା ସ୍ମୃତି ଗୋଟେ ମୁଁ ହେଲା। ପଟ୍ଟାରେ ପାଠ ପଢିବି। ହଁ। ମୁଁ ପଟେ ସେ ପଟ୍ଟାରେ ପାଠ ପଢିବି। ଓହୋ, ଇନ୍ତି ଟାଉଟରି ମାଛ ନାଇଁ। ସମସ୍ତେ ଦେଖିଛନ୍ତି, ପିଲାମାନେ ସମସ୍ତେ ଆଗେ ଏ ପଟ୍ଟା ଧରୁଥିଲେ ହେଲା। ଆଉ ଯୋଉ ଏ ମାର୍କ ଯୋଉ ଦେଇନ ତମେ, ଏଇଟା ମୋତେ 10ରୁ 5 ଦେଇଛ, ଏଇଟା 10ରୁ 6 ଦେଇଛ, ଏଇଟା କୋଉ ହିସାବ ଦେଇଛ? ସମସ୍ତଙ୍କୁ ଜବାବ ଦବ ହେଲା। ଗୋଟେ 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 ମାର୍କ ମାତ୍ର। କ'ଣ କରୁଥିଲ ମାନସୀ? ଚାଉମିନ। ଚାଉମିନ କରୁଛ ଆଜି? ଏ ତମେ କେମିତି ଫାଷ୍ଟ ଆଜି ଦିନ କଲ, କରିଥିଲ? ଥରେ ଥରେ ଦେଇଥିଲା, ଆଉ ସେ କଲାଟି। ଏ ମାତ୍ର କଲର୍ ବଢ଼ିଆ ଦେଉଛି ଆଜି। ମାନସୀ ଆଜି ଫାଷ୍ଟ ଟାଇମ୍ ନିଜେ ତା ସାଥିରେ କାହାକୁ କିଛି ନ କହିକି ଚାଉମିନ କରୁଛନ୍ତି, ଆଉ ତାର କଲର୍ ବଢ଼ିଆ ଦେଉଛି ଆଉ ଟେକ୍ସଚର୍ ବି ବଢ଼ିଆ ଦେଉଛି। ଅଛନ୍ତି କିରଣ? କିରଣ ନାହିଁ। ମୋତେ ଦେବ କି? ହଁ। ଦେଖିପାରୁଥିବେ ଆପଣମାନେ ଚାଉମିନ କେମିତି ହେଇଛି। ଆଉ ଟେଷ୍ଟ କରି କହିବି କେମିତି ଲାଗୁଛି କ'ଣ ନାହିଁ। ହେଲେ କିରଣ, ଆଜି ଫାର୍ଷ୍ଟ ଟାଇମ୍ ବି ମାନସି ବନେଇଲେ ନିଜେ ତା ସାଥିରେ ଚାଉମିନ। ଘରେ ବନଉଛନ୍ତି? ହଁ, ହୋଟେଲରୁ ଆସିନି, ଏଇଟା ଘରେ ତିଆରି ହେଇଛି। ଆଉ କେମିତି ଲାଗୁଛି ତୁ କହ। ଭାବିଲେ ଏଇଟା ବାହାର ହେଇଛି, ମୁଁ ଭାବିଲି ଏଇଟା ଘରେ ହେଇଥିବ ଯେ। ଆରେ ମାନସି ଭାଉଜ। ଏ, ହେଲେ କ'ଣ ଟେଷ୍ଟ ଲାଗୁଛି? ଦିଲ୍ଲୀ ଭଉଣୀ। ଟେଷ୍ଟ ଲାଗୁଛି? ଟେଷ୍ଟ ବଢ଼ିଆ ହେଇଛି। ବଢ଼ିଆ ହେଇଛି। ହୋଟେଲ ହେଇଛି, ବଢ଼ିଆ ହେଇଛି। ହୋଟେଲରୁ ଆଇଲେ ବି ଲାଗୁଛି ଭଲ ହେଇଥିବ। ହେଲେ କିରଣ ତ 5ରୁ 5 ଦେଲା ଷ୍ଟାର, ଆଉ ମୁଁ ବି 5ରୁ 5 ଷ୍ଟାର ଦେଉଛି। ଯିଏ କରିଛି ତାଙ୍କ ଦି ପଚାରିଦବା କେମିତି ଲାଗୁଛି। ଏ, ତମ ଦି କେମିତି ଲାଗୁଛି? ଆମ ଦି ତ ଭଲ ଲାଗୁଛି 5ରୁ ଭଲ। 5। ତମ ଦି କ'ଣ ଲାଗୁଛି? ଭଲ ଲାଗୁଛି। ତମେ ବନେଇଛ, ଭଲ ବନେଇଛ, ହାପି ନା? ଲିସି ଆଇଲାରି ଆମର। କ'ଣଟା ଲଗେଇଛ ଲିସି? କୁଆ ଯାଇଛୁ? ନୂଆ ଲାଗିବ ମା, ନୂଆଟା ଆଣିଲୁ, ମତେ ଦଉ। କାଇଁ ଏ ବେଗଟେ ଧରି ଆଇଲୁ, ଏଇଟା ଧରି ଯାଇଥିଲି। ବାଘୁରୀ ଥିଲା। କିରଣ ଲିସି ପାଇଁ ଗୋଟେ ଗପ କହୁଛି, କହ। ଗୋଟେ ଗାଁରେ ଗୋଟେ ବାଘୁରୀ ଥିଲା। ଆଉ ଗୋଟେ ଚିଆଁର ଥିଲା, ଆଉ ଗୋଟେ ହାତୀରେ ଥିଲା, ଆଉ ହଁ ରଦ ହାତୀ ଉବି ତ, ଆଉ ଗୋଟେ ମାଙ୍କଡ଼ ଥିଲା, ଆଉ ଗୋଟେ ବିଲୁଆ ଥିଲା, ଆଉ ଗୋଟେ ବିଲେଇ ଥିଲା, ଆଉ ଛାପୁରି ଥିଲା, ଜୁତିରି ଥିଲା। ଆମେ ଥିଲା। ତୁତି କାଇଁ? ତ ମୁଁ କହିଥିଲି ପଲା, I ଆଲୁ ଚୁଟି ଧରିକି ଆଇଲି, ଆଣିଲନି ଆଉ। ହେଲେ ଆମ ଖୁସି ଯାଇଥିଲା ଗାଁକୁ, ଜଷ୍ଟ ଏବେ ଗୋଟେ ଅଧଘଣ୍ଟା ହେଲା ଫେରିଲା। ଆସୁ ଆସୁ କାମରେ ଷ୍ଟାର୍ଟ ହେଇଗଲାଣି ମଟର ଛଡ଼େଇବା। କିନ୍ତୁ ଅନଉଛି ଦେଖୁନ, ସିଏ ରାଗିକିରି ଯେମିତି ମୋତେ ଚୋବେଇ ଦେବ। ମୋର କ'ଣ ହେଇଛି ଲିସି? ମତେ ଫୋନ୍ କଲାନି। ଓ ହଁ ହଁ, ଓ ଫୋନ୍ କଲେନି, ଭୁଲ ହେଇଗଲା। ଆଉ କ'ଣ କରିବା କହ? ମତେ ଖାଲି ଦୋକାନ ଦେଇଛି, ଦୋକାନ ଯେମିତି କହୁଛ। ହେଲେ କ'ଣ ଖାଇଲୁ? କ'ଣ ଆଇଲା ଆଉ ହୋଟେଲରେ କ'ଣ ଖାଇଲୁ? ହଁ। ଗୋଟେ ପର୍ସନାଲ ଅଛି, କହିବିନି। କହୁନ। ତମେ ଏଇଟା ଖାଇଦେବ, କହିବିନି। ଆରେ ମୁଁ ଖାଇନି ଲୋ। ହଁ, ଚିକେନ୍ କୁରକୁରେ ଖାଇଲୁ? ନା। ହଁ, ବାବା କହିଲେ ଲୋ ଝିଅ। ନା। ଚିକେନ୍ କୁରକୁରେ ଖାଇଲୁ ଆଉ ବିରିୟାନୀ ଖାଇଲୁ, ଚିକେନ୍ ବିରିୟାନୀ, ମୁଁ ଜାଣିଛି। ଚିକେନ୍ ବିରିୟାନୀ ଆଉ ସାଲାଡ଼ ଆଉ ସାଲାଡ଼ ଆଉ ଚିକେନ୍ ତରକାରୀ। ସବୁ ଖାଇଲୁ କେ? ଆଉ କ'ଣଟା ସେଇଟା ନାଁଟା ଜାଣିନି। ଉପରେ ଆମର ମାନସି ରୋଷେଇ ପାଇଁ ଚାଲିଛନ୍ତି ପ୍ରିପାରେସନ୍। ତଳେ ଆମର ଖୁସି ମଟର ସବୁ ଛଡ଼େଇ ଦେଲାଣି ପ୍ରାୟ ସବୁ ଯାକ। ଏଠି ପିଆଜ ହେଲେ କାଟିଲୁ ଲିସି ଖୁସି? ନା। ନାଇଁ ନା, କାଟି ଦେଇଛି, ପଡ଼ିବ ମୋ ଉପରେ। ହଉ। ମୋ ଉପରେ କି ନିଆଁ ପଡ଼ିଥିଲା। ଏ କେ ତ ଏ ବାଣ ପଡ଼ୁନଥିଲା କହୁନ ମାରୁ ଆଉ ଦେଲେ। ହଁ। ଆଜ୍ଞା, ମଟର ଛାଡ଼ୁଛି।